ରୋଷେଇ ଘରକୁ ମୁଁ ଯେତେବେଳେ କାମ କରିବା ପାଇଁ ଯାଏ ନା, ମୋତେ ସେତେବେଳେ ପାଟିରେ କିଛି ନା କିଛି ପକେଇ କାମ କରିବା ପାଇଁ ବହୁତ ଭଲ ଲାଗେ। ସେ ଜିରା ହେଉ କି ମଧୁରୀ ହେଉ କି କାଠ ମସଲା ହେଉ କି କିଛି ଗୁଜୁରାତି କି ଲବଙ୍ଗ ଏସବୁ ଜିନିଷ ମୋତେ ପାଟିରେ ପକେଇ କାମ କରିବା ପାଇଁ ବହୁତ ଭଲ ଲାଗେ। ମନଟା ଖୁସି ଖୁସି ଲାଗେ, ମୋତେ ସେଥିପାଇଁ ବହୁତ ଭଲ ଲାଗେ। ଆଉ ଆଜି ନା ସକାଳୁ ସକାଳୁ ମୁଁ ଯେତେବେଳେ ଇନଷ୍ଟା ଟିକେ ଖୋଲି ଦେଇଛି, ପ୍ରାୟ ଦେଖିଲି ଆଳୁ ତାତିଆ ଭିଡ଼ିଓ। ଏଇଟା ବି ମୋତେ ଲାଗିଲା ଖୁବ୍ କମ୍ ସମୟରେ ଏଇଟା ହେଇଯିବ, କାରଣ ଆଳୁଟା ବହୁତ ଶୀଘ୍ର ସିଝିଯାଏ ନା। ମୋତେ ବି ବନେଇବା ପାଇଁ ଇଚ୍ଛା ହେଲା। ତାପରେ ମୋ ସାଙ୍ଗ ନା ସବୁବେଳେ ମୋତେ କହୁଛି, ତୁ ନିଜ ଭଏସ୍‌ରେ କିଛି ପକା ଭିଡ଼ିଓ। ତୁ ଦୂରରେ ରହୁଛୁ ନା, ଆମେ ଫୋନ୍‌ରେ କଥା ହେଉଛୁ, ସବୁବେଳେ ବି ଆମେ କଥା ହେଇପାରୁନୁ। ତୁ ଟିକେ କହିକି ଭିଡ଼ିଓ ପକା, ମୋତେ ଭଲ ଲାଗିବ। ଦେଖ, ମୋତେ ଥଣ୍ଡା ଧରିଛି, ମୋ ଭଏସ୍ ଜମାରୁ ବି ଭଲ ଶୁଭିବନି। ଶୁଣିଦେବୁ ଆଉ। ଆଉ ଦେଖେ, ଏଇ ଆଳୁ ତାତିଆଟା ନା ବହୁତ ଭଲ ଲାଗିବ। ତୋତେ ଖଟା ଖଟା ଜିନିଷ କିଛି ଭଲ ଲାଗେ ମୁଁ ଜାଣିଛି ଖାଇବା ପାଇଁ। ଆଉ କ'ଣ କରିବା, ତୁ ତ ଦୂରରେ ରହିଛୁ, ମୁଁ ବନେଇକି ଖାଇଦେବି, ମୋ ପରେ ତୁ ବି ଦେଖିକି ବନେଇକି ଖାଇଦେବୁ। ବୋଉ ଟିକେ କଖାରୁ ଫୁଲ ନେଇ ଆସିଥିଲେ, ଏ ଆଳୁ ତାତିଆରେ ମୁଁ ଟିକେ କଖାରୁ ଫୁଲ ଦେଇ କରିଦେଲି। ମୋତେ ଆସି ଇଏ କହୁଛନ୍ତି, କ'ଣ ଏଇଟା କଖାରୁ ଫୁଲ ବେସର ହେଉଛି ମୋ ପାଇଁ, ମୁଁ ପଖାଳ ଖାଇବି? ମୁଁ କହିଲି ନାଇଁ ନାଇଁ, ଏଇଟା କଖାରୁ ଫୁଲ ବେସର ନୁହେଁ, ଆଳୁ ତାତିଆ। ହଁ, ଏଇଟା କଖାରୁ ଫୁଲ ବେସର ବି କହିପାରିବ, ମୁଁ ଫୁଲ ଯେହେତୁ ପକେଇ ଦେଇଛି। ଖାଲି ବନିଗଲାଣି? ମୁଁ କହିଲି ହଁ। ଧଣିଆ ପତ୍ର ପକେଇ ଗୋଳେଇ ଦେଲେ ଆଉ।